ସୁବର୍ଣ୍ଣମେରୁ ମନ୍ଦିର ବୁଲି ସାରିଲା ପରେ ପାଦରେ ଚାଲି ଚାଲି ସେଇ ହାଫ୍ କିଲୋମିଟର ପୁଣି ସୁବର୍ଣ୍ଣମେରୁ ମନ୍ଦିର ପାଖରୁ ରାମେଶ୍ୱର ମନ୍ଦିର ମୁଁ ଆସି ପହଞ୍ଚି ଯାଇଛି। ବାବା ରାମେଶ୍ୱର, ବାବା ରାମେଶ୍ୱର ଧାମ ପ୍ରବେଶ ଦ୍ୱାର। ହର ପାର୍ବତୀ, ଶ୍ରୀହରି, ବିଷ୍ଣୁ, ସିଦ୍ଧିବିନାୟକ, ଜୟ ଶ୍ରୀ ଗଣେଶ, ଷଡ଼ାନନ, ବାବା ନୀଳକଣ୍ଠେଶ୍ୱର, ବାଣେଶ୍ୱର ବାବା, ଭଙ୍ଗୀ ବାବା, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ରାମେଶ୍ୱର ତ୍ରିବେଣୀ ସଙ୍ଗମ ମନ୍ତ୍ରତନ୍ତ୍ର ଓ ଯନ୍ତ୍ରର ଅନନ୍ୟ ସାଧନା ପୀଠ ସ୍ୱର୍ଣ୍ଣପ୍ରୟାଗ। ଉଆସୀ କନ୍ୟା ବିଧବା କନ୍ୟା ବିବାହ ସାହାଡ଼ା ଗଛ ଡାଳ ଆଣି ରାଇ ଦାମୋଦର ମନ୍ଦିରରେ ବିବାହ କରିବେ। ବ୍ରତ ଜଳସେଇ ରୁଦ୍ରାଭିଷେକ ବାଳପକା ଇତ୍ୟାଦି ସମସ୍ତ ବୃନ୍ଦ ବିନା ପଇସାରେ ସମସ୍ତ ପୂଜା କରିପାରିବେ। ଏ ହେଉଛି ରାମେଶ୍ୱର ମନ୍ଦିର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଦିଆଯାଇଛି। ତ୍ରିବେଣୀ ସଙ୍ଗମ ଦ୍ୱିତୀୟ ବାରଣାସୀ ସୋନପୁର ଅଘୋରୀ ବାବା। ଜୟ ମା ଶ୍ମଶାନ କାଳୀ। ଡଙ୍ଗାରେ ନଦୀ ପାର ହେଇ ଆରପଟରେ ଆପଣ ପିକନିକ୍ ବି କରିପାରିବେ। ଏ ଡଙ୍ଗା ଦୁଇ ଜଣଙ୍କୁ 100 ଟଙ୍କା। ଦୂରରେ ଜୟ ବଜରଙ୍ଗ ବାଲି ବସିଛନ୍ତି। ବହୁତ ସୁନ୍ଦର ପିକନିକ୍ ସ୍ପଟ୍ଟା। ଗୋଟେ ଗ୍ରୁପ୍ ବର୍ତ୍ତମାନ ଏଇ ଡଙ୍ଗା ମାଧ୍ୟମରେ ଆର ପଟକୁ ଯିବେ ଫିଷ୍ଟ କରିବା ପାଇଁ। ସେମାନଙ୍କର ସାମାନ ଦେଖନ୍ତୁ, ପିଲାମାନେ ଗାଧୋଇବାରେ ମଜା ନେଉଛନ୍ତି।
ମହାନଦୀ ପଟୁ ନେଇକିରି ଏଇ ନଦୀଟା ମହାନଦୀ ମହାନଦୀ ତାରପରେ ତେଲ ତେଲ ନଦୀ ହେଇକିରି ତାରପରେ ତଳକୁ ଆସୁଛି ଆଚ୍ଛା ମହାନଦୀ ତେଲ ନଦୀ ତ୍ରିବେଣୀ କହୁଛନ୍ତି ମହାନଦୀ ତେଲ ନଦୀ କର୍ପୂର ନଦୀ କର୍ପୂର ନଦୀ କର୍ପୂର ଆଚ୍ଛା ଏଠି ତିନୋଟି ନଦୀ ମିଶିଛି ମହାନଦୀ ତେଲ ନଦୀ କର୍ପୂର ନଦୀ ଏ ସଙ୍ଗମରେ ବାବା ରାମେଶ୍ୱର ଯୋଉଟାକି ଦ୍ୱିତୀୟ ବାରଣାସୀ ଡଙ୍ଗାରେ ବସି ଚାରିପଟରେ ବୁଲୁଛି ବଜରଙ୍ଗବାଲୀଙ୍କର ମନ୍ଦିର ରହିଛି ବାସ୍ ଭାଇନା ଆମର ରହିଛନ୍ତି ମୁଁ ବସିଛି ₹100 ନେବେ କହିଛନ୍ତି ବହୁତ ମଜା ଲାଗୁଛି ରାମେଶ୍ୱର ପୀଠ ଦ୍ୱିତୀୟ ବାରଣାସୀ କାହିଁକି ପରିଚିତ ଆମେ ଡଙ୍ଗାରେ ବସି ବୁଝିପାରିଲୁ ବାରଣାସୀରେ ଯେଉଁଭଳି ଡଙ୍ଗାରେ ଆପଣ ଏପଟରୁ ସେପଟ ପାର ହୁଅନ୍ତି ସେଇଭଳି ରାମେଶ୍ୱର ମନ୍ଦିର ବି ଆପଣମାନେ ବୁଲିପାରିବେ ଡଙ୍ଗାରେ ବସି ପୁରା ନଦୀ ବୁଲିପାରିବେ ତିନୋଟି ନଦୀ ମିଶିଛି ଯେଉଁଟାକି ତ୍ରିବେଣୀ ସଙ୍ଗମ କୁହାଯାଉଛି ମହାନଦୀ ତେଲ ନଦୀ କର୍ପୂର ନଦୀ ଏ ଭାଇ ନାମକୁ ବୁଝାଇଲେ ରାମେଶ୍ୱର ମନ୍ଦିର ନିକଟରେ ସ୍ୱର୍ଗଦ୍ୱାର ଅଛି